ହଁ ମୋର ତ ଆଜି କଟକରେ ଗୋଟେ ଥିଲା ସୁଟିଂ, ଆଉ ଭୁବନେଶ୍ୱରରେ ଆଉ ଗୋଟେ ସେପଟେ ସୁଟିଂ ଥିଲା। ମୁଁ ଏପଟେ ଆସିଛି, ମୋର ଏପଟେ ସରିଲା, ମୁଁ ଏବେ ବର୍ତ୍ତମାନ କଟକ ଯିବି। ଦେଖ ସବୁ ଯାକ ଗୋଟେ ଦିନରେ ଆସେନି ନା, ତ ସମୟକୁ ଜଗୁନାହାନ୍ତି ଆପଣ କାହିଁକି। ନିଶ୍ଚିନ୍ତ ସେଇଟା କରାହବ ଆକା, କାହିଁକି ଜମିବନି, କ'ଣ ପାଇଁ, ହଁ କରିବ। ମୁଁ ତ ଏବେ ଯେଉଁ ଗୀତରେ ରିଲିଜ୍ କରୁଛି ସେଇଟା ସେ କାଲି କରିଥିଲେ, ଆଉ ଆମର ବି କାଲି ଅଛି ଦିନକର, ସେଇଠି ଏକା ସାଙ୍ଗରେ ହବ। ଦେଖ ସେଇଟା ଆମର ପର୍ସନାଲି, ସେଇଟା ମୁଁ କ୍ୟାମେରା ଆଗରେ ତା ଭଳିଆ ବାଡ଼େଇ ହଉନି, ଯେ ସେ ଯେଉଁ ମିଛ ପ୍ରତିଶ୍ରୁତି ଦେଇକିରି ଯେଉଁ କ୍ୟାମେରାକୁ ଯେଉଁ ଜିତି ଯାଉଛନ୍ତି ନା, ମୁଁ ସେଇଟା ଦେବାକୁ ଚାହେଁନି, ସେଇଟା ସମୟ କହିବ। ଗୀତଟା ଅଛି ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ, ପ୍ଲିଜ ବର୍ତ୍ତମାନ କ'ଣ ସେଇଟା ପଚାରିବେ, ଭବିଷ୍ୟତ କେଉଁଟା ଯାଇଛି ସେଇଟା ପଚାରିବେନି, ସେଇଟା ଏଇଠି ଡିସ୍କସନ୍ ଚାଲୁନି। ବର୍ତ୍ତମାନ କ'ଣ ହେଉଛି ସେଇଟା ପଚାରନ୍ତୁ, ମୁଁ କହିବି କ'ଣ ଅଛି ନ ଅଛି ସେଇଟା କହିବି। ବର୍ଷା ତ ସିରିଏଲ୍ କରିନଥିଲା କି ସୁଟିଂ କରିନଥିଲା, ଥିଲା ଏବେ ତ ସୁଟିଂ କରି ଆସିଲେ, ସେ ସେମିତି ହିଁ ଚଳିବ, ଯେମିତି ଆଗରୁ ଚଳୁଥିଲା ସେମିତି ହିଁ ଚଳିବ। କେମିତି ରୋଜଗାର କ'ଣ ତ ଲୋକ ଜାଣିବାକୁ ଚାହୁଁଛନ୍ତି ନା, ବର୍ଷା କ'ଣ ରୋଜଗାର କରୁଛନ୍ତି, ଟୁଙ୍ଗୁରୁକୁ ଗୋଟେ 12,000 ଟଙ୍କାର ଗୋଟେ ମୋବାଇଲ ଦେଲେ, ଆହୁରି ପଇସା ଦେଉଛନ୍ତି ଖର୍ଚ୍ଚ କରିବାକୁ, ଆଉ କ'ଣ ଏମିତି ରୋଜଗାର କରୁଛନ୍ତି ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ଦେଖ ସେଇଟା କ'ଣ ରୋଜଗାର କରୁଛନ୍ତି ବୋଲେ, କ'ଣ ରୋଜଗାର ମୁଁ କରୁଛି, କିନ୍ତୁ ସେଇଟା ମୋ ବାପା ମାଆ ଆଗରୁ ଦେଇଥିଲେ, ମୋ ପାଖରେ ଥିଲା କି ମୁଁ ମୋର ସୁନା ରୂପା ବିକ୍ରି କରିକି ଆଣିକି ତାଙ୍କୁ ଦେଇଛି, ସେଇଟା ସେଇଟା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୋ ପାଇଁ ବଡ଼ କଥା ନୁହେଁ, ନା ନା ସେଇଟା ମୋ ପାଇଁ ବଡ଼ କଥା ନୁହେଁ, ଯେହେତୁ ମୁଁ ଇଜ୍ଜତ ତାଙ୍କ ପାଇଁ ସାରି ଦେଇଛି, ମୋର ମାନେ ସବୁ ମୋ ପରିବାର ମୁଁ ତାଙ୍କ ପାଇଁ ଛାଡ଼ି ଦେଇଛି, ସେଇଟା ମୋତେ ଦୁଃଖ ଲାଗୁନି। ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୁଁ କ୍ୟାମେରା ମାଧ୍ୟମରେ ମୁଁ କହିପାରିବିନି କି ସେଇଟା ମୁଁ କହିବିନି, ସେଇଟା ତାଙ୍କର ମୋର ପର୍ସନାଲ। ସେଇଟା ଦୁନିଆ ଜାଣିସାରିଛି, ଆଉ ଦୁନିଆକୁ ଜଣେଇବାଟା ମୋର ଜରୁରୀ ନୁହଁ, ସେଇଟା ଦୁନିଆ ଜାଣିସାରିଲାଣି। ହଁ ଏବେ ବର୍ଷା ଭଳ ଖେଳ କରିବ, ସାରା ଦେଶବାସୀ ଦେଖିବେ। ମୋର ସବୁ ଟ୍ୟାଲେଣ୍ଟ ଅଛି, କ'ଣ ଟ୍ୟାଲେଣ୍ଟ ନାହିଁ, କ'ଣ ସବୁ ଯେଉଁ ଝିଅମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ମୋ ପାଖରେ ସେଇ ଅଛି। ଡ୍ୟାନ୍ସ ତ ଲୋକ ଘରୁ ଶିଖିକି ଆସିଥାନ୍ତି ନା, ଯେଉଁମାନେ ଆସୁଛନ୍ତି ସୁଟିଂ କରିବା ପାଇଁ ସେ ସେଇଠୁ ହିଁ ଡ୍ୟାନ୍ସ ଶିଖୁଛନ୍ତି, ତ ମୁଁ ବି ସେଇଠୁ ହିଁ ଶିଖିଯିବି। ସେ ଯେହେତୁ ଆକ୍ଟିଂ କରିବା ପାଇଁ ଆଗରୁ କହିନଥିଲେ, ଟୁଙ୍ଗୁରୁ ଆଗ କହିଥିଲେ ଯେ ମୋତେ ଯଦି ମ୍ୟୁଜିକ୍ରେ ଚାନ୍ସ ମିଳିବ ମୁଁ କରିବି, ତ ତାଙ୍କ କଥାକୁ ନେଇକି ଆମେ ତାଙ୍କୁ ମ୍ୟୁଜିକ୍ରେ ଚାନ୍ସ ଦେଇଥିଲୁ, ତ ଏବେ ଯେତେବେଳେ ସିଏ କହିଲେ କି ସିଏ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଯେହେତୁ ସେମାନଙ୍କ ଇଚ୍ଛା ନହେଲେ ଆମେ ତାଙ୍କୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରିପାରିବୁନି, ଯେହେତୁ ସେ ଚର୍ଚ୍ଚିତ ସେ ଚେହେରା, ତ ତାଙ୍କ ଚେହେରାକୁ ନେଇକି ଆମେ ସେଥିଲାଗି ସିଏ ଯେତେବେଳେ କହିଲେ ଆମେ ମ୍ୟୁଜିକ୍ ଭିଡ଼ିଓ ପାଇଁ ତାଙ୍କୁ ଚାନ୍ସ ଦେଲୁ। ସୁଟିଂ ବହୁତ ବଢ଼ିଆ ହେଇଛି, ଆଉ ଆମେ ଯେତିକି ଏକ୍ସପେକ୍ଟ କରିନଥିଲୁ ସେ ବି ବହୁତ ମାନେ ଟୁଙ୍ଗୁରୁ ଯେମିତି ଥିଲା ବର୍ଷା ତାଙ୍କଠୁ ଭଲ ଏକ୍ସପ୍ରେସନ୍ ଦେଇଛନ୍ତି, ଆଉ ଭଲ ବି କରିଛନ୍ତି, ଭିଡ଼ିଓଟା ବି ଭଲ ହେଇଛି, ଯେହେତୁ ଖୁବ୍ କମ୍ ସମୟର ସୁଟିଂରେ ଭିଡ଼ିଓଟା କରିଛୁ ସେଇଟା ଜଷ୍ଟିଫାଏ ନହେଲେ ବି 90% ଆଭରେଜ୍ ଭଲ ହେବ। ଆପଣ ଭାବୁଛନ୍ତି ଯେ ମୁଁ କହିବି ଯଦି ସେମାନଙ୍କର ମାନେ ସେମାନେ ଚର୍ଚ୍ଚିତ ଚେହେରାକୁ ଆସୁଛନ୍ତି କି ସେମାନଙ୍କର କଥା ଭାଇରାଲ୍ ହେଇଛି, ସେଇଟା କେବଳ ମିଡ଼ିଆମାନଙ୍କ ପାଇଁ, ସେମାନେ ଯେଉଁ ଭୁଲ ମାନେ ସେମାନଙ୍କର ଝଗଡ଼ାଟାକୁ ବାରମ୍ବାର ଖୋଳିକି ପଚାରୁଛନ୍ତି, ଇଏ କରୁଛନ୍ତି ସିଏ କରୁଛନ୍ତି, ତ ସେଥିପାଇଁ ସେମାନଙ୍କର ସେମାନେ ଅତି ଚର୍ଚ୍ଚିତ ହେଇଯାଇଛନ୍ତି। ଆଉ ରହିଲା ଆମେ ମ୍ୟୁଜିକ୍ ଭିଡ଼ିଓ କରିବା କଥା, ସିଏ ନୁହେଁ, ତା ଜାଗାରେ ଯିଏ ବି ଥିଲେ ଯିଏ ବି ଚର୍ଚ୍ଚିତ ଚେହେରାକୁ ଆସିଥାନ୍ତା ଆମେ ତାକୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତୁ, ଟୁଙ୍ଗୁରୁ କି ବର୍ଷାଙ୍କ ସହିତ ଆମର କୌଣସି ରିଲେସନ୍ ନାହିଁ। ନାଇଁ ମିଶେଇବା ଆଉ ଭାଙ୍ଗିବା ଆମ ହାତରେ ନାହିଁ, ସେଇଟା ଭଗବାନଙ୍କ ହାତରେ ଅଛି, ତ ସେଇଟା ଭଗବାନ କରିବେ, କିନ୍ତୁ ଆମେ ବର୍ଷାକୁ ଅଧିକ ରଖିନୁ କି ଟୁଙ୍ଗୁରୁକୁ ଅଧିକ ରଖିନୁ, ଯେହେତୁ ସେମାନେ ଦୁଇ ଜଣଙ୍କ ଫେସ୍ ଭ୍ୟାଲ୍ୟୁ ଅଛି, ତାଙ୍କୁ ନେଇକି ଆମେ ମ୍ୟୁଜିକ୍ ଭିଡ଼ିଓ କରୁଛୁ।